ଭୋଟ ପୂର୍ବରୁ ଯେଉଁ ମୋ ଘର ଆମେ ଟପିକ୍ ରଖିଛୁ, ମୋ କୁଡ଼ିଆ ଥିଲା, ମୋ କୁଡ଼ିଆ ହେଲା ବିଜୁ ପକ୍କା ଘର। ଯାହା ମୁଁ ପ୍ରଥମରେ ଆପଣଙ୍କୁ କହୁଥିଲି 2014ରେ ମୋ କୁଡ଼ିଆକୁ ସରକାର ବିଜୁ ପକ୍କା ଘର ନାଁରେ ନାମିତ କଲେ। ଦେଖନ୍ତୁ ବିଜୁ ପକ୍କା ଘର ଏବେ ମୋ ଘର, ବିଜୁ ପକ୍କା ଘର ସରିଗଲା ଏବେ ମୋ ଘର ଆସିଲା। ଘର ନାଁରେ ସରକାର ବ୍ୟାଙ୍କରୁ ଋଣ ଦେବେ ଏବଂ କେଉଁ ଲୋକ ପାଇବେ ନା ଯେ ଲୋକର ଯାହାର ପଟ୍ଟା ଥିବ, ଜମିର ପଟ୍ଟା ଥିବ ସେଇ ଲୋକଙ୍କୁ ଲୋନ୍ ଦିଆଯିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ଏବଂ ଜମିବାଡ଼ି ପଟ୍ଟାକୁ ବନ୍ଧା ରଖିକି ହିତାଧିକାରୀ ଲୋନ୍ ନେଇ ଘର କରିବେ। ପ୍ରଶ୍ନ ଉଠୁଛି 14ର ଆବାସ ସୁରକ୍ଷାର ମାଗଣା ଆବାସରେ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ଇସ୍ତାହାରରେ ଶାସକ ଦଳ, ସେ ଗ୍ୟାରେଣ୍ଟି ଗଲା କୁଆଡ଼େ? କାହିଁକି 9 ବର୍ଷ ହେଲା ସେ ପ୍ରତିଶ୍ରୁତି ପୂରଣ ହେଲା ନାହିଁ? ଜମିପଟା ଏଠି ପ୍ରଶ୍ନ ଉଠୁଛି, ଯେଉଁ ଲୋକମାନଙ୍କର ଜମିପଟା ନାହିଁ ସେମାନେ କେମିତି ପାଇବେ ଲୋନ୍, ସେମାନେ କେମିତି ମୋ ଘରେ ସାମିଲ ହୋଇପାରିବେ? ଏବଂ 2014ରେ ଯେଉଁ ମାଗଣା ଗ୍ୟାରେଣ୍ଟି ତାହା କାହିଁକି ସରକାର ଭୁଲିଗଲେ? ମୋ କୁଡ଼ିଆ କାହିଁକି ମୋ ବିଜୁ ପକ୍କା ଘର ହେଲା? ଏବଂ 3 ବର୍ଷ ହେବ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଜୁ ପକ୍କା ଘରରେ ବ୍ୟବରାଦ ହୋଇନି। ଯଦିଓ ଏଇ ବର୍ଷ 23-24 ଆର୍ଥିକ ବର୍ଷରେ କିଛିଟା ବ୍ୟବରାଦ ହୋଇଛି, କିନ୍ତୁ 20, 21, 22, 23 ତା'ର ବିଧାନସଭା ଡାଟା ମୁଁ ଆପଣଙ୍କୁ ଦେଖାଇବି, ଟଙ୍କାଟିଏ ବି ବ୍ୟବରାଦ ହୋଇନି। 12,24,000 ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘର ନାହିଁ।